आस किए खाइब हो आस किए खाइब हो आम राजा बाबू। ଆଜିର ପୁରା ଦହି ପଖାଳ ତା ସହିତ ଆଳୁ ଭର୍ତ୍ତା। କଞ୍ଚା ଲଙ୍କା। ରୂପେଶ ଆଜି ଛୁଟି ଦିନଟା କ'ଣ ବନେଇବା ଆଜି? ଆଲୁ ଭର୍ତ୍ତା ଟିକେ। ପ୍ରବୀଣ ହଁ ଏ ରୂପେଶ କହିଲା ଆଳୁ ଭର୍ତ୍ତା ବନେଇ ଦେବା ବୋଲି, ଆଉ ତା ସାଙ୍ଗେ କ'ଣ ବନେଇବା? ସଜ ପଖାଳ ଆଉ ଆଳୁ ଭର୍ତ୍ତା ବଢ଼ିଆ ଲାଗିବ। ସଜ ପଖାଳ କି ଗରମ ଗରମ ଭାତ ହେଇଯାଇଛି ପୁରା? ଗରମ ଭାତ ହେଇଯାଇଛି। ହଉ ସଜ ପଖାଳ ଆଉ ଆଳୁ ଭର୍ତ୍ତା ଫିକ୍ସ ତ? ହଁ ଯେ ଦହି ଟିକେ ପକେଇଦେବା ଆଉ ହେଲା, ଦହି ପକେଇଲେ ଭଲ ଲାଗିବ। ଦହି ପଖାଳ କରିଦେବା ଆଉ ଆଳୁ ଭର୍ତ୍ତା। ଠିକ୍ ଅଛି। ଗୋଟେ ଥର ଟଚ୍ କରେ। ଭଲ ହେଇଗଲା ରେ। ମସ୍ତ ହେଇଛି ମସ୍ତ। ସଜ ପଖାଳ ଆଉ ଆଳୁ ଭର୍ତ୍ତା ମସ୍ତ ଲାଗିବ। ଭାତ ହେଇଯାଇଛି, ତାପରେ ଟିକେ କଂସାରେ କାଢ଼ିକି ଏଇଟା ପକେଇ ଦେବାର ଅଛି। ଦହି ପକେଇ ଦେଇକି ଲୁଣ ଟିକେ ପକେଇଦେବା, ବଜେଇ ଦେବା। କଞ୍ଚା ଲଙ୍କା ଅଛି ନା? କଞ୍ଚା ଲଙ୍କା ଏପଟେ ଦେବ। କଞ୍ଚା ଲଙ୍କା ଅଛି ଅଛି ସେ ଆଣିଛି ଠିକ୍ ଅଛି। ହେଇଯିବ ଆଉ। ବନ୍ଦ କରେ दोषी ना डालेंगे कम कम डाले रहो। नहीं बढ़िया लगी वाह दूर चिरे प्याज भी 3 टुकड़ा कर देते हैं। वाह दही लुण मर्च पियाज ओ पूरा गोटे प्लेट नहीं जाओ तो। हाँ हाँ हेलो गोटे प्लेट नहीं खाई दो 3 जन। 10टा प्लेट बोलो भिजा दही और भिजा। ଆଜିର ପୁରା ଦହି ପଖାଳ ତା ସହିତ ଆଳୁ ଭର୍ତ୍ତା କଞ୍ଚା ଲଙ୍କା ଚାଲ। ପିଆଜ। ଆରେ ସେଟା କିଏ ନବ? ସେଟା ତୁ ନବୁ କି? ହଁ ଏଇଟା ମୁଁ ଖାଇବି। ସାଣ୍ଡା ତୁ ଖାଇବୁ? ଏଇଟା ମୁଁ ଖାଇବି। ଗୋଟେ ହଉ ସେଇଟା ମୁଁ ନେଇଯାଉଛି। ଆଳୁ ଭର୍ତ୍ତାଟା କିଏ ଧରିକି ଆଇବ? ଆଉ ଆଉ ତ ସେଠି ଚାଲ ଦବା ଆଉ ଧରି ଚାଲ क्या बोल। ବାସ୍। ଓଡ଼ିଆ ଭୋଜନକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।